ଲୋକେ ଉଠିବା ପୂର୍ବରୁ ଉଠି ପଡ଼ନ୍ତି ଉତ୍କଳ, ସାଇକେଲଟିଏ ଧରି ଦୌଡ଼ି ଯାଆନ୍ତି ବସ୍ଷ୍ଟପ୍ ନିକଟକୁ। ବସ୍ର ସିଡ଼ି ଉପରେ ଚଢ଼ି ପେପର ପ୍ୟାକେଟମାନ ଓହ୍ଲାନ୍ତି, ସାଇକେଲରେ ଲଦି ପହଞ୍ଚନ୍ତି ନିର୍ଦ୍ଦିଷ୍ଟ ଏକ ସ୍ଥାନରେ। ସେଠାରୁ ଗ୍ରାହକଙ୍କ ଦ୍ୱାର ଦ୍ୱାର ବୁଲି ଆରମ୍ଭ ହୁଏ କାଗଜ ବିତରଣ କରିବାର ମାରାଥନ ଯାତ୍ରା। କାହାର ଘର ଭିତରକୁ ଯାଇ ଉତ୍କଳ ପେପର ଦିଅନ୍ତି ତ କେଉଁଠି ସରକାରୀ ଅଫିସ ବାହାରୁ ରହି ପକାନ୍ତି ପେପର। ବାଇକ୍ ଥିଲେ ଅଧିକ ପେପର ବାଣ୍ଟି ପାରନ୍ତେ। କମ୍ ସମୟ ଭିତରେ ଦୋକାନ, ଅଫିସ ଓ ଘରଗୁଡ଼ିକରେ ସାଇକେଲରେ ବୁଲି ବୁଲି ପେପର ବାଣ୍ଟିବା କଷ୍ଟ ହୋଇପଡ଼େ। ଏଥିରୁ ହେଉଥିବା ସାମାନ୍ୟ ଆୟରେ ପଢ଼ା ଖର୍ଚ୍ଚ ସହିତ ଘର ଖର୍ଚ୍ଚ ତୁଲାନ୍ତି ଉତ୍କଳ। ଉତ୍କଳ କୁହନ୍ତି, ଦିନେ ଦିନେ ମୋତେ ଉପାସ ବି ରହିବାକୁ ପଡ଼େ। ପେପର ଗୋଟେ ପାର୍ଟ ଟାଇମ୍, ସେଇଟା ଖାଲି ବହି ଖାତାରେ କେତେବେଳେ କେମିତି ସାହାଯ୍ୟ ହେଉଛି, ନଚେତ ତ ଘର ଚଳିବାଟା ବହୁତ କଷ୍ଟ ହେଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବଡ଼ ସାହିର ବାସିନ୍ଦା ହେଉଛନ୍ତି ଉତ୍କଳ। କବାଟ ବିହୀନ ବଖୁରିକିଆ ମାଟି କୁଡ଼ିଆ ଭିତରେ ଦିବ୍ୟାଙ୍ଗ ବାପା ଓ ହୃଦରୋଗରେ ଆକ୍ରାନ୍ତ ମାଆଙ୍କୁ ନେଇ ତାଙ୍କର ପରିବାର। ଘରର ଚିତ୍ର ବୟାନ କରୁଛି ଉତ୍କଟ ଗରିବୀର ବାସ୍ତବତା। ଉତ୍କଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ଏବେ ବିଷମକଟକରେ ଥିବା ମା ମାର୍କମା କଲେଜରେ ଯୁକ୍ତ ତିନିରେ ଅଧ୍ୟୟନ କରୁଛନ୍ତି। ମେଧାବୀ ଛାତ୍ର ଭାବେ ତାଙ୍କୁ ଏକ ଲ୍ୟାପଟପ୍ ମିଳିଛି। ବାଡ଼ିଖଣ୍ଡିଏ ଧରିଲେ ବାଟ ଚାଲୁଥିବା ଉତ୍କଳଙ୍କ ବାପା କୁହନ୍ତି, ଦଶ ବର୍ଷ ହେଲା ମୁଁ ରୋଗଶଯ୍ୟାରେ, ପୁଅ ପାଇଁ ପେନ୍ଟିଏ କି ଖାତାଟିଏ କିଣିବାର ଶକ୍ତି ମୋର ନାହିଁ। ତେଣେ ପୁଅ କଷ୍ଟ କରି ଆମକୁ ପୋଷିବା ସହିତ ନିଜ ଭବିଷ୍ୟତ ପାଇଁ ସଂଘର୍ଷ କରୁଥିବା କହିଛନ୍ତି ମା। ମୋତେ ଆର୍ଥିକ ସ୍ଥିତିରେ ବହୁତ ଦୁର୍ବଳ ଅଛି, ମୋ ବାପା ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମା ତ ହାର୍ଟ ଆଟାକ୍ ପେସେଣ୍ଟ ଜଣେ, ତ ଆମ ଘର ଚଳିବା ପାଇଁ ମୁଁ ପେପର ବାଣ୍ଟିବାକୁ ପଡ଼ୁଛି, ଆଉ ମୋ ଭାଇଠି ମୋତେ ହେଲ୍ପ କରୁଛି, ଏବେ ବି ଆମକୁ କୌଣସି ସୁବିଧା ମିଳୁନି। ଘର ତ ଦେଖୁଛନ୍ତି ଆପଣମାନେ, ମୋର ଦେହ ଖରାପ ହେଇକି ତ ତାର ନିଜେ ସେ ପେପର ବିକି କରି କେଉଁଟା ଚାରଣା ଏମିତି ପଇସା ପତ୍ର ଜମା କରି ନିଜେ ଇଏ କରୁଛି। ମୋର ହାତରେ ତ ଗୋଟେ ପେନ୍ ଖାତା ଗୋଟେ କିଣି ଦେଇପାରୁନି, ମୋର ଅବସ୍ଥା ହେଇକରି ଏମିତି ହେଲେ ମୋର ସ୍ତ୍ରୀ ମଧ୍ୟ ସେମିତି ଛାତି ତାର ଛାତିରେ ବହୁତ ପ୍ରୋବ୍ଲେମ୍ ଅଛି, ସେଥିଯୋଗୁଁ ସେମିତି ଅବସ୍ଥାରେ ଅଛି। ସରକାରଙ୍କ ପିଲା ପାଇଁ ଗୋଟେ ସପୋର୍ଟ କେଉଁଟା ହେଲେ ଗୋଟେ ସାହାଯ୍ୟ ଦେବେ ବୋଲିକରି ଆମର ଆଶା ଅଛି ଆଜ୍ଞା। ପୁଅ ପେପର ବୁଲଉଛି, ଭଲ ପାଠ ପଢ଼ୁଛି, ପଇସା ପତ୍ର ଅସୁବିଧା, ସ୍ୱାମୀ ଦେଖିଲେ ହ୍ୟାଣ୍ଡିକ୍ୟାପ୍ ଠିକ୍, କିଛି ପଇସା ପତ୍ର ରୋଜଗାର ନାହିଁ, ସେ କେତେ ଆଣିଲେ ସେଇଟା ଚଳୁଛୁ, ଘରେ କିଏ କମେଇବା ଲୋକ ନାହିଁ, ବେଶୀ ଅସୁବିଧାରେ ଚଳୁଛୁ। ସରକାର କିଛି ହେଲେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା, କ'ଣ ଆମ ପିଲାକୁ ଭଲ ପାଠ ପଢ଼ୁଛି, ତାକୁ କିଛି ଖର୍ଚ୍ଚ କରିବା ପାଇଁ ନାହିଁ। ନିଜେ କଠିନ ପରିଶ୍ରମ କରି ପରିବାର ଓ ପାଠପଢ଼ା ଖର୍ଚ୍ଚ ତୁଲାଉଥିବା ଏହି ମେଧାବୀ ଯୁବକଙ୍କୁ ସରକାରୀ ସହାୟତା ଓ ପ୍ରୋତ୍ସାହନ ମିଳିପାରିଲେ ସହଜ ହୋଇପାରନ୍ତା ତାଙ୍କ ଉଡ଼ାଣ ଭରିବାର ସ୍ୱପ୍ନ। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।